ହାଏ, ହ୍ୟାଲୋ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପିପି ବ୍ଲଗ୍ 007କୁ। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭାବୁଛି ମୁଁ ବହୁତ ଭଲରେ ଅଛି। କେବଳ ଆପଣମାନଙ୍କ ଆଶୀର୍ବାଦ ସକାଶେ ହିଁ ମୁଁ ବଞ୍ଚିଛି, ମୁଁ ଚଳୁଛି, ମୁଁ ସବୁ କରୁଛି ଆପଣଙ୍କ ପାଇଁ। ଆଚ୍ଛା, ଆପଣଙ୍କୁ କହିବା କଥା ହେଲା, ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଆମ ଟାଙ୍ଗିରେ ବହୁତ ଦୀର୍ଘ ଦିନ ହେଲାଣି ଗୋଟେ ଓଭରବ୍ରିଜ୍ ନଥିଲା, ଫ୍ଲାଇ ଓଭରବ୍ରିଜ୍ ନଥିଲା। ତ ସେଥିପାଇଁ ଯାହା ହଉ, ଆମର ବର୍ତ୍ତମାନ ଗୋଟେ ନୂଆ ଓଭରବ୍ରିଜ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ ଓଭରବ୍ରିଜ୍, ଟାଙ୍ଗିର ଫ୍ଲାଇ ଓଭରବ୍ରିଜ୍। କାହିଁକିନା ଆମର ଏଇଠି ଡ୍ରିମ୍ସ କଲେଜ ଅଛି ଏବଂ ଟେଟ୍ରାହାଇଡ୍ରନ୍ କଲେଜ ଅଛି। ଆଉ ତା ସହିତ ଟାଙ୍ଗି ମହାବିଦ୍ୟାଳୟରେ ମଧ୍ୟ ଗାଁରୁ ବହୁତ ପିଲା ପଢ଼ୁଛନ୍ତି। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ଏଇଥିପାଇଁ ଯେ ଓଭରବ୍ରିଜ୍ ନଥିବାରୁ ଆମେ ବେଳେବେଳେ ଏ ଯେଉଁ ରେଳ ଫାଟକ ଆମର ରହିଛି, ସେ ରେଳ ଫାଟକ ପାଖରେ ଆଜ୍ଞା, ବିଶ୍ୱାସ କରିବେନି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ତାଙ୍କ ମନ ଇଚ୍ଛା ଭାଇ, ସେ ତାଙ୍କର ବ୍ଲକ୍ କରିକି ରଖନ୍ତି। ତେଣୁ ଅସୁବିଧା ହୁଏ। ପିଏସ୍ସି ବି ଆମର ଏପଟ ରହିଲା, ରେଲୱେ ଟ୍ରାକ୍ ସେପଟରେ। ତେଣୁ ଗୋଟେ ଜିନିଷ ହେଉଛି କ'ଣ, ଓଭରବ୍ରିଜ୍ ହେଲା ପରେ ଆମେ ବହୁତ ଆଜ୍ଞା ଉପକୃତ ହେଲୁ। ସେଇ ଜିନିଷଟା ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି କରିଛି। ଆଉ ଆଶା କରେ ଆପଣଙ୍କୁ ଯଦି ଭଲ ଲାଗିବ। ଏଇ ଓଭରବ୍ରିଜ୍ଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ ଓଭରବ୍ରିଜ୍ଟି। ଆଶା କରେ ଯଦି ଏ ଭିଡ଼ିଓଟି, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ଜିନିଷ ମୁଁ ନେଇକି ଆସିବି। ଆଉ ସତ କଥା କହୁଛି, ଅଗଣିତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଏଇଟା ଗୋଟେ ମୋର ନୂଆ ଚ୍ୟାନେଲ୍ ମୁଁ ଖୋଲିଛି ଆଉ ମୁଁ ଗ୍ରୋ କରିବାକୁ ଚାହୁଁଛି। ତ ଆପଣମାନଙ୍କୁ ଭଲ ଭଲ ଜିନିଷ, ଭଲ ଭଲ ପ୍ଲେସ୍, ଯେଉଁଟାକି ଆମର ଲୁକାୟିତ ହୋଇକି ରହିଛି, ଯେଉଁଟା କି ଆମ ଓଡ଼ିଶା ଭିତରେ ଆମର କିଛି ଜାଗା ଅଛି ଯେଉଁଟାକି ଆମେ ଜାଣିପାରୁନେ ବା ଆମେ ଜାଣିନେ ସେ ବିଷୟରେ, ସେମିତିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଲାଇଫଷ୍ଟାଇଲ୍ ବ୍ଲଗ୍ ସହିତ ମୁଁ ଆପଣଙ୍କୁ କିଛି ଏକ୍ସପ୍ଲୋର୍ କରିବି, କିଛି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ତେଣୁ ଷ୍ଟେ ଟ୍ୟୁନ୍। ଆପଣ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।